ପୁଣି ପୁଣି ନେଇକି ପଳେଇଲା। କୁଆଡେ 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 ସିଆଡେ କୁଆଡେ ଶ୍ରିୟା गुड मॉर्निंग फ्रेंड्स, राधे राधे ଆଉ ୱେଲକମ୍ ବ୍ୟାକ୍ ଆଉ ଗୋଟେ ନ୍ୟୁ ବ୍ଲଗ୍ ବା ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ହେଉଛି ବୁଧବାର। ଆଜିର ଡେଲି ରୁଟିନ୍ କେମିତି କଟୁଛି ମୁଁ ଆପଣଙ୍କୁ ଆଜି ସେୟାର କରିବି। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋର ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଶୀତ ଦିନରେ କେମିତି ହେୟାର ଟ୍ରିଟମେଣ୍ଟ କରାଯିବ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ଆପ୍ଲାଏ ବି କରନ୍ତୁ ନିଜ ହେୟାର ଉପରେ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା। ଏବେ ଶ୍ରେୟାଂଶ ଶୋଇଛି, ତା ଭିତରେ ମୁଁ ସବୁ ଜଲ୍ଦି ଜଲ୍ଦି ଘର କାମ ସାରିଦିଏ। ଚାଲନ୍ତୁ ଫ୍ରେଣ୍ଡସ୍, ବୁଧବାର ମାନେ କାମ ହିଁ କାମ, କେତେବେଳେ କାମ ସରେନି ଦିନରୁ ରାତି। ଛୁଆକୁ ଧରିକି ଘର କାମ କରି ଛୁଆ କାମ କରିବା, ଏଥିରେ ଭିଡ଼ିଓ ଏଥିରେ ପୁଣି ବନେଇକି ଏଡ଼ିଟିଂ କରିବା, ସତରେ ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ ସବୁ ଅପଲୋଡ଼ କରିବା ପାଇଁ। ଆଗକୁ ଏସବୁ ଧ୍ୟାନ ଦେବି ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଏକା ସମୟରେ ସତରେ ବହୁତ ମୁସ୍କିଲ। ଆଉ ୟା ଭିତରେ ମୁଁ ଘର ଝାଡ଼ୁ କରି ଆକୁ ପୋଛାପୋଛି କରିଦେଇକି ମୁଁ ମୋର ଘର ସବୁ ଫାଷ୍ଟ ସକାଳୁ ଉଠି କ୍ଲିନ୍ କରିଦେଲି। ୟା ଭିତରେ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଥିଲି ଭିଡ଼ିଓ କରିବା ପୂର୍ବରୁ। ମୁଁ ଉପମା ତରକାରୀ ବନେଇ ଦେଇଥିଲି। ଆଉ ଶ୍ରେୟାଂଶ ଖାଇ ଦେଇଥିଲା ଓଟ୍ସ, ଆମେ ଆମର ଜଳଖିଆ ଖାଇନେଲୁ। ତାର ବି ତାକୁ ବି ଖୁଆଇ ଦେଇଥିଲି। ଆଉ ତା ପାଇଁ ମୁଁ ଏଠି ବନାଉଛି ଖିଚୁଡ଼ି। ଆଜି ଖରାବେଳ ପ୍ରିପାରେସନ୍ କିଛି ନାହିଁ, ମୁଁ ସେଠି ରାଇସ୍ କୁକରରେ ଭାତ ବସାଇ ଦେଇଥିଲି, ଡାଲି କରିଦେଇଛି। ଆଉ ଏଠି ତାର ଖିଚୁଡ଼ି ବନାଉଛି, ଗାଜର ଲାଉ ନେଇ ଏଠି ଚାଉଳ ଆଉ ଡାଲି ଭିଜିକି ଅଛି, ତାର ଖିଚୁଡ଼ି ବନେଇ ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ମଝିରେ ମଝିରେ ଶ୍ରେୟାଂଶ ଆସିକି କିଚେନ୍ର ଟାୱେଲ୍ ନେଇକି ପଳାଉଛି। ସେ ତାର ମସ୍ତି ଏନି ଟାଇମ୍ ଚାଲିଥାଏ। ଆଉ ସେଥିରେ ପୁଣି ରୋଷେଇ ମଝିରେ ବି ମାମା ମୋତେ ଟିକେ ଧର ସେ ତାର ଅଳି କରୁଥିବ। ଦେଖନ୍ତୁ ଏବେ କାନ୍ଦୁଛି ବି, ମୋତେ ଟିକେ ଧର। ତାକୁ ଧରିବା ରୋଷେଇ କରିବା ସବୁ ଇଏ ହେଲାବେଳକୁ ଟାଇମ୍ ହେଇଯାଏ। ଫଟାଫଟ ମୁଁ ଏଠି ସକାଳୁ ଫ୍ରେଣ୍ଡସ୍ ମୁଁ ସବୁବେଳେ ବ୍ରେକଫାଷ୍ଟ ଆଉ ଲଞ୍ଚ କାମ ସାରିଦିଏ 11ଟା ଭିତରେ, କାହିଁକିନା ତାର ସବୁବେଳେ ଟାଇମ୍ ରୁଟିନ୍ 10ଟାରେ ଖାଇବ, 11ଟାରେ ଶୋଇବ। 11ଟାରେ ଶୋଇବ ମାନେ ଶୋଇବ, ସେ ପୁରା ପୁଣି ନେଇକି ପଳେଇଲା। କୁଆଡେ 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 ସିଆଡେ କୁଆଡେ ଶ୍ରେୟାଂଶ ଶ୍ରେୟାଂଶ ସେଠି ଖାଇଲା ପରେ ତାକୁ ଗାଧେଇ ଖୁଆଇ ପିଇ ଶୋଇଦେଲି। ଲଞ୍ଚରେ ଯାଇ ଆମେ ଯେତେବେଳେ ଖାଇଲୁ ସେତେବେଳେ ଟିକେ ଆମଲେଟ୍ କରିଦେଇଥିଲି, ଭାତ ଡାଲି ଆମଲେଟ୍ ଆଉ ଆଳୁ ଭର୍ତ୍ତା କରି ଖାଇଦେଲୁ। ପୁଣି ଖାଇବା ସରିଲା, ତାର ବି ଖିଚୁଡ଼ି ଖିଆ ସରିଲା। ତାପରେ ବାସନ ସବୁଯାକ ମାଜିଦେଲି। ୟା ଭିତରେ ପିତ୍ତଳ ସାମାନ ବି କ୍ଲିନ୍ କରି ମାଜିଦେଲି। ଶୋଇପଡ଼ିଲୁ ମା ଛୁଆ, ପୁଣି ଖାଇ ପିଇକି ପୁଣି ଆଉଥରେ ଶୋଇପଡ଼ିଲୁ। ପୁଣି ଉଠିଲୁ ଇଭିନିଂରେ, ଉଠିକି ଟିକେ ଚା ଆଉ କିଛି କେକ୍ ଥିଲା। ଇଏ ଦେଇଥିଲେ ଆମ ଫ୍ରେଣ୍ଡ ଘର ଅମୃତା, ତାଙ୍କ ବର୍ଥଡ଼େ ଥିଲା ବୋଲି ଆମ କେକ୍ ଦେଇଥିଲେ। ଆଉ ସେଇ କେକ୍ଟା ଥିଲା, ଆମେ ସନ୍ଧ୍ୟାବେଳେ ଖାଇଦେଲୁ। ସନ୍ଧ୍ୟାବେଳେ ଦେଖନ୍ତୁ ଶ୍ରେୟାଂଶ କେମିତି ମସ୍ତି କରୁଛି। ଯାହା ଯେଉଁଠି ପାରିଲା ସେ ସବୁ ଜିନିଷ ଟାଣି ଆଣିକି ଖେଳିଲା। ଏନ୍ଜୟ କରନ୍ତୁ। फ्रेंड्स, तार खेल सरला परे आमे चलू टिके मार्केट, कहीं राति पाइले मार्गशीर गुरुवार, तापाई किसी फूल पत्र आंब डाल फ्रुट्स आनी नहीं आसलु। हाँ, श्रेयांशर भी गोटे अभ्यास, संध्या है मैंने टिके मार्केट जीव, तार ना मैंने घरे टे कुंकु हम। पुणी मार्केट जाई आसिली, पुणी आथरे डिनर पर प्रिपरेशन कली, पुणी तार भी खाइबा आम खाइबा सब काम सरे। आ से तो जमा मत आज झोटी टिके चिता पकई बोली भाविली। फर्स्ट पाली तो मुरुजरे ही पड़े, तो सी डोर खोलिले जमा पकई दौन, दुष्ट होता। मु डोर देकी मु मोर चिता पकाउली।
हजबैंड मोर एटा सुट करदे टिके मोबाइल गलानी आ भितर राति 11टा हो जाइथिला घर मार्केट बुली आसी घरे रोसई करी खावा पीवा करी सब धुआधुई करी एति झोटी देला 11टा बाज जाइथिला झोटी देदेली पुणी शोई पड़ली। गुड नाइट, थैंक यू फॉर वाचिंग।